ହାଇ, ହ୍ୟାଲୋ, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। Welcome କରୁଛି ସୋନାଲି ସାହୁ ମିନି ବ୍ଲଗ୍କୁ। 10:30ରେ କ୍ଲାସ୍ ଅଛି, ସେଥିପାଇଁ ମୁଁ ସକାଳୁ ସକାଳୁ କାମ ଆରମ୍ଭ କରିଦେଇଥିଲି। ଫାଷ୍ଟ ମୁଁ ଏଇଠି ଭାତ ବସେଇ ଦେଇକି ଡାଲି ବସେଇଦେଲି। ଡାଲି ବସେଇ ସାରିକି ପରିବା ଫଟାଫଟ କାଟିଦେଲି। ତା ଭିତରେ ବରା ତରକାରୀ ଆଣିଥିଲେ। ବରା ତରକାରୀ ଖାଇସାରିକି ଆଳୁ ପ୍ରେସରରେ ସିଝେଇ ଦେଲି। ଆଳୁ ସିଝିବା ଭିତରେ ମୁଁ ଏଠି ମସଲା ବାଟି ଦେଉଛି। ବାଟିକି ସବୁ ରଖିଦେଇଥିଲେ, ସିଏ ତାଙ୍କର ରୋଷେଇ କରିବେ। ତା ଭିତରେ ଭାତ ହେଇଯାଇଥିଲା। ଭାତକୁ ଗାଳିକି ଥୋଇଦେଲି ଆଉ ଝୁଡ଼ଙ୍ଗ ଆଳୁକୁ ସିଝେଇ ଦେଲି। ସିଝିବା ଭିତରେ ମୁଁ ଏଠି କଖାରୁ ଡଙ୍କ ଛାତ ଉପରୁ ଆଣିଥିଲି, ତାକୁ ଭଲସେ ବାଛି ବୁଛିକି ପାଣିରେ ପକାଇଦେଲି। ତା ଭିତରେ ଟାଇମ୍ 10ଟା ମଧ୍ୟ ହେଇଯାଇଥିଲା। ମୁଁ ଏଠି ଧୁଆଧୁଇ ହେଇସାରିକି କଲେଜ ପାଇଁ ରେଡ଼ି ହେଇଯାଉଛି। ମୁଁ ମୋ ଫେସ୍ରେ ଲଗାଉଛି ବ୍ରାଇଟନିଂ ଟ୍ରିଟମେଣ୍ଟ ଆଉ ସନସ୍କ୍ରିନ୍ 50ରେ ଲଗାଉଛି, କାରଣ ମୋ ମୁହଁ ଖରାକୁ ବାହାରିଲେ ବ୍ରଣ ହେରିକା ହେଇଯାଏ। ଆଉ ବ୍ରାଇଟନିଂ ଟ୍ରିଟମେଣ୍ଟ ଏଥିପାଇଁ ଲଗାଉଛି କି ମୁହଁର ଗ୍ଲୋ ଆସିବ, ମାନେ ବ୍ରଣ ଦାଗ ଗୁଡ଼ା ସବୁ ଲିଭିବ ସେଥିପାଇଁ। ରେଡ଼ି ହେଇସାରିକି ମୁଁ ବାହାରି ପଡ଼ିଲି କଲେଜରେ। ବାଟରେ ଗଲାବେଳେ ଏତେ ଖରା ବି ହେଉନଥିଲା, ଅଳ୍ପ କିଛି ଖରା ଟିକେ ଟିକେ ହେଉଥିଲା, ତ ଟିକେ ଥଣ୍ଡା ଥଣ୍ଡା ଭଲ ଲାଗୁଥିଲା ପାଗଟା। ତାପରେ ମୁଁ ଆସିକି କଲେଜରେ ପହଞ୍ଚି କ୍ଲାସ୍ ସାରିକି ଘରକୁ ପଳେଇ ଆସିଲି। ଘରକୁ ଆସିକି ଏତେ ଥକି ଯାଇଥିଲି, ଇଚ୍ଛା ହେଉଥିଲା କି ଖାଇ ପିଇକି ଶୋଇ ପଡ଼ିବାକୁ। ହେଲେ କ'ଣ କରିବା, ରୋଷେଇ ତ କରିବାକୁ ହିଁ ପଡ଼ିବ। ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି। ଯଦି ହେଇଥିବ ଭଲ କଥା, ନ ହେଇଥିଲେ ରୋଷେଇ କରିବାକୁ ପଡ଼ିବ। ମୁଁ ଏଠି ଧୁଆଧୁଇ ହେଇସାରିକି ଆସିକି ଦେଖିଲି ଯେ ଅରୁଆ ଭାତ ହେଇଯାଇଛି। ମୁଁ ତ ଉଷୁନା ଭାତ କରିଦେଇକି ଯାଇଥିଲି। ଅଟା ଚକଟା ହେଇକି ଥୁଆ ହେଇଛି, ଡାଲି ବି ଫୁଟା ହେଇସାରିଛି, ଭଜା ବି ହେଇସାରିଛି, ଖାଲି ଅଣ୍ଡା ତରକାରୀ ବି କରିଦେଇଛନ୍ତି। ଖାଲି ଶାଗକୁ କଟା ହେଇକି ଭଜା ହେବ। ସେଥିପାଇଁ ମୁଁ ଏଠି ଶାଗକୁ ପୁରା ଚୁନ ଚୁନ କରିକି କାଟିକି ଭାଜିଦେବି। ଆଉ ଇଏ ଅଟା ଚକଟିକି ରଖିଥିଲେ, ତ ସିଏ ବେଲି ଦେଲେ, ମୁଁ ରୁଟି ସେକିଦେଲି, କାରଣ ଶୀଘ୍ର କରିଲେ ଶୀଘ୍ର ଖାଇକି ତ ରେଷ୍ଟ ନେବି ସେଇଥିପାଇଁ। ତ ଏଠି ଫଟାଫଟ ସବୁ କାମ ସାରିକି ରୋଷେଇ ଘର ପରିଷ୍କାର କରିଦେଲି। ଆଜି ବ୍ଲଗ୍ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।